ଠକୁଛି ଠିକା ସଂସ୍ଥା, ସଠିକ୍ ଢଙ୍ଗରେ ଦେଉନି ସଫେଇ କର୍ମୀଙ୍କୁ ଦରମା, ସରକାର ଧାର୍ଯ୍ୟ କରିଥିବା ଦରମାଠୁ ଢେର କମ୍ ଟଙ୍କା ଦେଉଛି ଏହି କର୍ମଚାରୀମାନଙ୍କୁ। ଶେଷରେ ଠିକା ସଫେଇ କର୍ମଚାରୀମାନେ ଏକତ୍ରିତ ହୋଇ ନେଇଛନ୍ତି ଦୃଢ଼ ପଦକ୍ଷେପ। ସୂଚନା ଅନୁସାରେ ବଲାଙ୍ଗୀର ପୌର ପରିଷଦରେ କାର୍ଯ୍ୟରତ ଠିକା ସଫେଇ କର୍ମଚାରୀମାନଙ୍କ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସରକାର ସଫେଇ କର୍ମଚାରୀମାନଙ୍କ ଦରମା ବୃଦ୍ଧି ଲାଗୁ କରିଥିଲେ ହେଁ ବର୍ତ୍ତମାନ ସୁଦ୍ଧା ତାକୁ ଅନୁମୋଦନ କରିନି ଠିକା ସଂସ୍ଥା, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବଲାଙ୍ଗୀର ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଠିକା ସଫେଇ କର୍ମଚାରୀମାନେ। ବଲାଙ୍ଗୀର ମ୍ୟୁନିସିପାଲିଟିର 21ଟି ୱାର୍ଡରେ କାର୍ଯ୍ୟରତ ଶହ ଶହ କର୍ମଚାରୀ ଦରମା ବୃଦ୍ଧି ଦାବି କରି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେମାନଙ୍କ କହିବା ଅନୁସାରେ ସରକାର ଦରମା ବୃଦ୍ଧି ଲାଗୁ କରିଛନ୍ତି, ଏବେ ଦରମା ବୃଦ୍ଧି କରାଯାଉନାହିଁ। ତେବେ ଆଗାମୀ 3 ଦିନ ମଧ୍ୟରେ ଯଦି ସଫେଇ କର୍ମଚାରୀଙ୍କ ଏହି ଦାବି ଉପରେ କର୍ଣ୍ଣପାତ କରା ନଯାଏ ତାହେଲେ ଆଗାମୀ ଦିନରେ ସଫେଇ କର୍ମଚାରୀମାନେ ତୀବ୍ରତର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ମୋ ନାଁ ଗୋବିନ୍ଦ ଚନ୍ଦ୍ର ଶତପଥୀ। ଆଜି ମ୍ୟୁନିସିପାଲିଟି ଘରେ କରିଥିଲି, କ'ଣ ଅଭିଯୋଗ? ଦେଖନ୍ତୁ, ଆଜି ଦୁଃଖର ସହିତ କରିବାକୁ ପଡ଼ୁଛେ, ବଲାଙ୍ଗୀର ମ୍ୟୁନିସିପାଲିଟିରେ ଯେନ୍ ସଫେଇ କର୍ମଚାରୀ ଆଜି ଯେନ୍ ଅଛନ୍ତି, ଏମଙ୍କ ଲାଗି ବଲାଙ୍ଗୀରର ସବୁଜ ସୁନ୍ଦର ସଫା ହେଉଛେ, ତ ତାଙ୍କୁ ଏତିକି ଅଣଦେଖା କାହିଁକି କରାଯାଉଛେ? ରାଜ୍ୟ ସରକାର 2-3 ଦିନ ତ ତାଙ୍କର ଦରମା ବଢ଼ାଲେନ, ତାଙ୍କର ପାଉଣା ସେ ଡିକ୍ଲାର କଲେନ, ତ ଯେନ୍ ପଇସା ଡିକ୍ଲାର କରିଛନ୍ ଆଉ ତାଙ୍କର ଏରିଅର ପଇସା, ସେ ପଇସା ଦିଆଯାଉ। ସେମାନେ 2020ରୁ ଆଜି ତକ 308 ଟଙ୍କା ଲେଖାଁ ପାଉଛନ୍, ଯେହେତୁ ଯେନ୍ ରାଜ୍ୟ ସରକାର ଥିଲେ ଆଉ ବର୍ତ୍ତମାନ ରାଜ୍ୟ ସରକାର 450 ଟଙ୍କା ଡିକ୍ଲାର କଲେନ, ଯେନ୍ ବଢ଼ିଛେ ପଇସା, ସେ ବଢ଼ିଲା ପଇସା ଆର୍ ଏରିଅର ପଇସା ତାଙ୍କୁ ଯଥାଶୀଘ୍ର ଆମେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ ତାଙ୍କୁ ପ୍ରଦାନ କରାଯାଉ। ଏହାକୁ ନେଇ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି କି ଯେଉଁ ସଫେଇ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଠିକା ସଂସ୍ଥା ଅଧୀନରେ ପରିଚାଳିତ ହେଉଛନ୍ତି। ଆମେ ଠିକା ସଂସ୍ଥା ଏବଂ ଶ୍ରମ ବିଭାଗକୁ ଚିଠି କରି ଜଣାଇଛୁ, ଏହା ଉପରେ ଆଲୋଚନା କରି ସଫେଇ କର୍ମଚାରୀମାନଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ପ୍ରଦାନ କରିବାକୁ। ଯଦି ଠିକା ସଂସ୍ଥା ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ତାହେଲେ ପୌର ପରିଷଦ ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନେବ। ସଫେଇ କର୍ମଚାରୀମାନଙ୍କ ସହ ଆଲୋଚନା ପରେ 10 ଦିନ ଭିତରେ ସମାଧାନ କରାଯିବ ବୋଲି କହିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ର। ଆନ୍ଦୋଳନ ଆଜ୍ଞା, ସେମାନେ ମେମୋରାଣ୍ଡମ୍ ଦେବା ଲାଗି ଆସିଛନ୍, ଆଗରୁ ଗୋଟେ ନିର୍ମାଣ ଶ୍ରମିକ ତରଫରୁ ମଧ୍ୟ ମେମୋରାଣ୍ଡମ୍ ଦିଆଯାଇଥିଲା, ମୋ ନଲେଜକୁ ଆସିଲା ସେମାନେ କମ୍ ଦରମା ପାଉଛନ୍ତି ବୋଲିକରି। ଆମର ଏଗ୍ରିମେଣ୍ଟ ହେଇଛି ଅଲରେଡ଼ି ଗୋଟେ ଠିକା ସଂସ୍ଥା ଦ୍ୱାରା, ଯେ ଯାହା ବି ଟାଇମ୍ ଟୁ ଟାଇମ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଆସିବ ଏଜ୍ ପର୍ ଦି ଲେବର୍ ଆକ୍ଟ ଅନୁସାରେ, ସେଟାକୁ ସିଏ ବୁଝିବା କଥା। ମୁଁ ଯେହେତୁ ମୋ ନଲେଜକୁ ଆସିଲା ପୂର୍ବରୁ ମୁଁ ଅଲରେଡ଼ି ତାହାଙ୍କୁ ଚିଠି କରିସାରିଛି ଯେ ଇମିଡ଼ିଏଟଲି ଏ ହିସାବରେ ତୁମେ ତା ଗଭର୍ଣ୍ଣମେଣ୍ଟ ଏଗ୍ରିମେଣ୍ଟ ହିସାବରେ ତୁମେ ସେଟାକୁ ପାଳନ କର, ଏବଂ ଲେବର ଅଫିସକୁ ଚିଠି ଲେଖିଛି ଯେ ଏଇଟା ଟିକେ ଆପଣ ଏନ୍ସ୍ୟୋର୍ କରାନ୍ତୁ ବୋଲିକରି, ଏବଂ ସେହି ହିସାବରେ ଆମେ ଅଲରେଡ଼ି ଷ୍ଟେପ୍ ନେଉଛୁ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। OIFESN ଫାୟାର ଆଣ୍ଡ ସେଫ୍ଟି ଇନଷ୍ଟିଚ୍ୟୁଟ୍, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।